अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री। संध्या रानी दीदी गुड इवनिंग। वेरी गुड इवनिंग दीदी। कौन करुछंती कहले बे? मु एबे हॉस्पिटल ले जॉब करछी ऑपरेशन थिएटर रे। डॉक्टर कर साथी रे काम करूछी। मेडिकल प्रोफेशन को काई चूज करले? मते टिके लोक सेवा करबा को भल लागे। आउ एमिति भी किछि गोटे स्मृति रही जाइछि मेडिकल साथी रे, तो सेति पे भी मते टिके काम करबा को भल लागे। घरे किए किए समस्त अच्छा? घरे अच्छा बापा बहु भाई मोर बेबी दीज अच्छा, बट शाशु घरे कई नहांती। हस्बैंड? हस्बैंड डेथ कर जाइ। प्लीज सॉरी, मुझे चाहूँ ना तुम्हें अपनों कान दोंतो बोली, अपन को दुख होता पापा ही मुझे चाहूँ ना तुम्हें, सॉरी। ମ୍ୟାରେଜ୍ ହେଇଥିଲା ମୋର 2009ରେ 2009-2010ରେ ବଡ଼ ବେବି ହେଇଯାଇଥିଲା। 15 ମସିହାରେ ହଜବେଣ୍ଡ ଡେଥ୍ କରିଲେ, ଜ୍ୱର ହେଇଥିଲା। ଆଡ଼ମିସନ୍ କରିଲୁ, ଆଡ଼ମିସନ୍ କଲା ପରେ 2 ଦିନ ସେ ହସ୍ପିଟାଲରେ ରହିଲେ। ଛୋଟ ବେବି ଥିଲା, ତାକୁ 11 ମାସ ହେଇଥିଲା, ତ ମୋତେ ହସ୍ପିଟାଲରେ ଆଲାଉ କରିନଥିଲେ। 2 ଦିନ ଆଡ଼ମିସନ୍ ପରେ ସେ ତାଙ୍କର ସଡନ୍ ହାର୍ଟ ଷ୍ଟ୍ରୋକ୍ ହେଇଯାଇଥିଲା। ବେଶୀ କଷ୍ଟ ଲାଗିଥିଲା, ବେବି ଛୋଟ ଥିଲା, ତ ମୋତେ ଆଲାଉ କରିନଥିଲେ ହସ୍ପିଟାଲରେ। ଲାଷ୍ଟ ମୋମେଣ୍ଟ ମୁଁ ପାଖରେ ନଥିଲି। ସେ ଟାଇମ୍ରେ ଏମିତି ଗୋଟେ ଟାଇମ୍ ଥିଲା ଯେ ମୋ ବାପା ବୋଉ ମୋତେ ସେ ଟାଇମ୍ଟା ଏକୁଟିଆ ଛାଡ଼ିନଥିଲେ, କି ମୋତେ କେବେ ଫିଲ୍ କରି ନ ଦେଇ କରିବାକୁ ଦେଇନଥିଲେ ଯେ ମୋ ପାଖରେ କେହି ନାହାନ୍ତି। ସେ ଟାଇମ୍ରେ ମୋ ବାପା ବୋଉ ମୋତେ ବହୁତ ହେଲ୍ପ କରିଛନ୍ତି, ଏମିତିକି ବାପା ବୋଉ ଅଛନ୍ତି ବୋଲି ଆଜି ମୁଁ କେବେ ଏକୁଟିଆ ଫିଲ୍ କରିନି, ଆଉ ସେ କେବେ ବି ମୋତେ ଏକୁଟିଆ ଫିଲ୍ କରିବାକୁ ବି ଦେଇନାହାନ୍ତି। ଗୋଟେ ଜିନିଷ ବର୍ତ୍ତମାନ ଆପଣ ଜାଣିଛନ୍ତି ନା ନାହିଁ, ଆପଣ କେତେ ବଡ଼ କାମ କରୁଛନ୍ତି, ଯେ ବର୍ତ୍ତମାନ ଯେଉଁ ପ୍ରୋଫେସନରେ ଆପଣ ଅଛନ୍ତି, ଏମିତି କେତେ ନାରୀମାନଙ୍କ ସ୍ୱାମୀଙ୍କୁ, କେତେ ମା ମାନଙ୍କ ପୁଅଙ୍କୁ, କେତେ ପିଲାମାନଙ୍କର ବାପାଙ୍କୁ ଆପଣ ନୂଆ ଜୀବନ ଦେଉଛନ୍ତି। ଆଜ୍ଞା, ଏଇଟା ଗୋଟେ ବହୁତ ବଡ଼ ଭୂମିକା ଆପଣଙ୍କ ଜୀବନରେ, ବୁଝିଲେ? ଆଜ୍ଞା। ସ୍ୱାମୀଙ୍କ ମୃତ୍ୟୁ ପରେ ଉଭୟ ବାପା ଓ ମାଙ୍କର ଭୂମିକା ନିଭେଇଛନ୍ତି ଆମ ଦିଦି। ନିଜର କୋମଳ କାନ୍ଧରେ ଅନେକ ଗୁରୁ ଦାୟିତ୍ୱ ତୁଲେ ଆମ ସମସ୍ତଙ୍କ ପାଇଁ ସାଜିଛନ୍ତି ଗୋଟେ ଉଦାହରଣ। ଗୋଟେ ଜୋରଦାର ତାଳି ହଉ ଆମ ଦିଦିଙ୍କ ପାଇଁ। ଏଇ ଯୋଉ ଟାଇମଟା ବର୍ତ୍ତମାନ ଚାଲିଛି, ଏ ଟାଇମ ପୁରା ଆମେ ଆପଣଙ୍କ ସହିତ ମଜା ମସ୍ତିରେ ସାରି। Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।